ବଦଳିଲା ପାଗ, ପୁଣି କଲବଲ କରିବ ଖରା, ତତଲା କଢ଼େଇରେ ସିଝିବ ଓଡ଼ିଶା। ପଶ୍ଚିମା ଝଡ଼ର ପ୍ରଭାବ କମିଥିବା ବେଳେ ଆଜିଠୁ ପୁଣି ତାପମାତ୍ରା ବୃଦ୍ଧି ପାଇବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 12-14 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଖରା। 15ରୁ ରାଜ୍ୟରେ ପୁଣି ସକ୍ରିୟ ହେବ ପଶ୍ଚିମା ଝଡ଼ ପ୍ରଭାବ, ଆଉ ଖରାରୁ ମିଳିବ ଆଶ୍ୱସ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ବର୍ତ୍ତମାନ ଆମର ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ 38 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆମର ବୌଦ୍ଧଠାରେ ମଧ୍ୟ 37 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ତା ଛଡ଼ା ରାଜଧାନୀ ଭୁବନେଶ୍ୱରରେ 37.3 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକଠାରେ 35.6 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନଥିବା ଯୋଗୁଁ ଆଗାମୀ 3 ଦିନ ଯାଏଁ ପାଗ ମୁଖ୍ୟତଃ ପାଗରେ ଶୁଖିଲା ରହିବ। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନ ତାପମାତ୍ରା ବଢ଼ିବ। ଉପକୂଳବର୍ତ୍ତୀ ଅଞ୍ଚଳରେ 12-13-14 ପର୍ଯ୍ୟନ୍ତ ବଢ଼ିବ। ତାପମାତ୍ରା 37-38 ଭିତର ତଳେ ରହିବ। 16ଟାରୁ ତାପମାତ୍ରା କମିବ। ଅନ୍ୟପଟେ ଖରାକୁ ନଜରରେ ରଖି ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସବୁ ବିଭାଗ ସହ ଆଲୋଚନା କରାଯାଇ ମେଡିକାଲ ଏବଂ ସ୍କୁଲ ପରିବହନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀ ଛାତ୍ରଛାତ୍ରୀମାନେ କିପରି ସ୍ୱାସ୍ଥ୍ୟ ସୁବିଧା ପାଇବେ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ବିଭିନ୍ନ ପ୍ରକାର କଥା ହୋଇସାରିଛି, ମେଡିକାଲ ସ୍କୁଲ ଏବଂ ଯେଉଁ ପରିବହନ ବିଭାଗ, ସମସ୍ତ ବିଭାଗକୁ ଆମେ ନିର୍ଦ୍ଦେଶ ଦେଇସାରିଛୁ ଖରାରେ କିଭଳି ଭାବରେ ସାଧାରଣ ଯାତ୍ରୀମାନେ ଛାତ୍ରଛାତ୍ରୀମାନେ ସମସ୍ତେ କିଭଳି ଭାବରେ ସ୍ୱାସ୍ଥ୍ୟ ସୁବିଧା ପାଇବେ ଏବଂ ଶିକ୍ଷାଗତ ଯେଉଁମାନେ ସ୍କୁଲକୁ ଆସୁଛନ୍ତି ସେମାନେ କେମିତି ତାଙ୍କର ସୁରକ୍ଷା ହୋଇପାରିବ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗତ 24 ଘଣ୍ଟାରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ସର୍ବୋଚ୍ଚ ଦିନ ତାପମାତ୍ରା ମାଲକାନଗିରିରେ ସର୍ବାଧିକ 38 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବୌଦ୍ଧଠାରେ 37 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏହାସହ ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ଦିନ ତାପମାତ୍ରା 36.3 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକରେ 35.6 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ କବିତା ସୈଙ୍କ ରିପୋର୍ଟ ଅନୁଷ୍ଠିତ।